ଫେସବୁକ୍ ପେଜ୍ କେମିତି ଡିଲିଟ୍ କରାଯାଏ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫେସବୁକ୍ ପେଜ୍ ଡିଲିଟ୍ କରିବା ପାଇଁ ଆପଣଙ୍କୁ ଫେସବୁକ୍ ଆପ୍ଲିକେସନ୍ଟି ଓପେନ୍ କରିବାକୁ ପଡ଼ିବ। ଫେସବୁକ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଉପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଦେଖାଯିବ। ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ରାଇଟ୍ ସାଇଡ଼୍ରେ ସେଟିଂର ଅପସନ୍ ଦେଖାଯିବ। ସେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ତାରି ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ ଏଠାରେ access and control. Access and control ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ। ସେଠାରେ ଆପଣଙ୍କୁ ଡିଲିସନ୍ ଅପସନ୍ଟି ଆସିଯିବ। ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କରି ତଳେ ଅଛି ଡିଲେଟ୍ ପେଜ୍ ଅପସନ୍ ଆସିଯିବ। ସେଇଟାକୁ ସିଲେକ୍ଟ କରି ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ହେବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ପେଜ୍ ଡିଲେସନ୍ ଆସିଯାଇଛି। ସେଠି ଆପଣଙ୍କୁ ଏକ କୌଣସି ଗୋଟେ ରିଜନ୍ ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କଲେ ପୁଣି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାର ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ପୁଣି କଣ୍ଟିନ୍ୟୁ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିଦେବାକୁ ହେବ। ଆପଣଙ୍କୁ ପ୍ରୋଫାଇଲ୍ ଏଠାରେ ଦେଖାଯିବ। ଆପଣଙ୍କ ପ୍ରୋଫାଇଲ୍ର ଏଠାରେ ପାସୱାର୍ଡ଼ ଦେବାକୁ ହେବ। ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାର ଉପରେ କ୍ଲିକ୍ କଲା ପରେ ପୁଣି କଣ୍ଟିନ୍ୟୁ ଅପସନ୍ ଆସିଯିବ। ତାର ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ପେଜ୍ ଏଠାରେ ଦେଖାଯିବ। ତାପରେ ପେଜ୍ ଡିଲେଟ୍ ପେଜ୍ ଅପସନ୍ଟି ଅଛି, ତାର ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ପେଜ୍ଟି ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।